+2 ସେକେଣ୍ଡ ଇୟର୍ ଏଜୁକେସନ୍ ବିଷୟ ରଖିଥିବା ଛାତ୍ରଛାତ୍ରୀ। ଏହି କ୍ଲାସ୍ରେ ଆମେ ୟୁନିଟ୍ 1ର MCQ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଓକେ, ଏଜୁକେସନ୍ର ପ୍ରଥମ ୟୁନିଟ୍ରେ କ'ଣ କ'ଣ ରହିଛି ପ୍ରଥମେ ଦେଖ। ପ୍ରଥମ ୟୁନିଟ୍ରେ 5ଟି ଅଧ୍ୟାୟ ରହିଛି: ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ରୁଷୋ ଏବଂ ଜନ୍ ଡିଉଇ। ଏହି 5 ଜଣ ଶିକ୍ଷାବିତ୍ମାନଙ୍କ ର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ ରହିଛି, ସେହି ବିଷୟରେ ଆମେ ଏହି ପ୍ରଥମ ୟୁନିଟ୍ରେ ପଢ଼ିଥାଉଁ। ବୁଝିପାରିଲ? ଶୁଣ, ଟୋଟାଲ୍ ତୁମର ବୋର୍ଡ଼ ପରୀକ୍ଷାରେ 20ଟି MCQ ପ୍ରଶ୍ନ ଆସିବ। ଏହି 20ଟିରୁ 6ଟି MCQ ପ୍ରଶ୍ନ ପ୍ରଥମ ୟୁନିଟ୍ରୁ ଆସିବ। ବୁଝିପାରିଲ? ବୋର୍ଡ଼ ପରୀକ୍ଷାରେ ଟୋଟାଲ୍ 20ଟି MCQ ପ୍ରଶ୍ନ ଆସିବ। ଓକେ, ନେକ୍ସଟ, ପ୍ରଥମ ୟୁନିଟ୍ରୁ କେତୋଟି ଆସିବ? ପ୍ରଥମ ୟୁନିଟ୍ରୁ 6ଟି MCQ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିବ। ବୁଝିପାରିଲ? କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏହି କ୍ଲାସ୍ରେ ଆମେ ପ୍ରଥମ ୟୁନିଟ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପ୍ରଥମ ସର୍ଟ କ୍ୱେଶ୍ଚନ୍: ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? ମୌଳିକ ଶିକ୍ଷା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ। ଏହା ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ: ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା କାର୍ଯ୍ୟକ୍ରମର କେଉଁ ପାଠ୍ୟ ବିଷୟରେ ପ୍ରକୃତି ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା? ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା କାର୍ଯ୍ୟକ୍ରମର ସାମାଜିକ ପାଠ ବିଷୟରେ ପ୍ରକୃତି ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ ବା କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ଗାନ୍ଧୀ। ମହାତ୍ମା ଗାନ୍ଧୀ ଧନ୍ଦାମୂଳକ ଶିକ୍ଷା ବା କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ନିମ୍ନଲିଖିତ କେଉଁ ମସିହାରେ ଏମ୍ କେ ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ? 1937 ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ। ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ପାଠ୍ୟ ଖସଡ଼ା ବିହୀନ ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ନେକ୍ସଟ, ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଜୁରାଟର କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦର ସହରରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଭିତ୍ତିଭୂମି କିଏ ସ୍ଥାପନ କରିଥିଲେ? ମୌଳିକ ଶିକ୍ଷାର ଭିତ୍ତିଭୂମି ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। କେଉଁ ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? 1915 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଗୋଟିଏ ବିଦ୍ୟାଳୟକୁ ସ୍ଥାପନ କରିଥିଲେ। 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1935 ମସିହାରେ ଗାନ୍ଧିଜୀ ୱାର୍ଦ୍ଧାଠାରେ ଏକ ଆଶ୍ରମ ଏବଂ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରବର୍ତ୍ତିତ ହୋଇଥିଲା? 1937 ମସିହାରେ ମୌଳିକ ଶିକ୍ଷା ପ୍ରବର୍ତ୍ତିତ ହୋଇଥିଲା। ଓଡ଼ିଶାର କେଉଁ ସ୍ଥାନରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର ଅନୁଗୋଳ ସ୍ଥାନରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ କିପରି ଥିଲା? ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ ମାତୃଭାଷା ଥିଲା। ମାତୃଭାଷା ମାଧ୍ୟମରେ ଗାନ୍ଧିଜୀ ତାଙ୍କର ଶିକ୍ଷାଦାନକୁ ପ୍ରଚଳନ କରିଥିଲେ। ଗୋଟିଏ ଶିକ୍ଷାବର୍ଷରେ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା? 288 ଦିନ। ଏହା 288 ଦିନ ହେବ। ଓକେ, ଗୋଟିଏ ଶିକ୍ଷାବର୍ଷରେ 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା। 288 ଦିନ ପାଠ ପଢ଼ା ଯାଉଥିଲା। ଶିକ୍ଷା ଶରୀର, ମନ ଓ ଆତ୍ମାର ବିକାଶ ବୋଲି କେଉଁ ଶିକ୍ଷାବିତ୍ ମତବ୍ୟକ୍ତ କରିଥିଲେ? ଶିକ୍ଷା ଶରୀର, ମନ ଓ ଆତ୍ମାର ବିକାଶ ବୋଲି ମହାତ୍ମା ଗାନ୍ଧୀ ମତବ୍ୟକ୍ତ କରିଥିଲେ। ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗଠନ କରାଯାଇଥିବା କମିଟିର ସଭାପତି ହେଉଛନ୍ତି ଜାକିର ହୁସେନ। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଇ ତାଲିମ ବା ନୂତନ ତାଲିମ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା? 1945 ମସିହାରେ ହୋଇଥିବା ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଆଉ ଥରେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ଗୋପବନ୍ଧୁ ଦାସ ପରୀକ୍ଷା ନିରୀକ୍ଷା କରିଥିଲେ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ। ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍। ଓକେ, ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ମୁକ୍ତାକାଶ ବିଦ୍ୟାଳୟକୁ କିଏ ପ୍ରଚଳନ କରିଥିଲେ? ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର କେଉଁ ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? ଭାରତର ଓଡ଼ିଶା ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁଙ୍କ ଜନ୍ମ? ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ଆରମ୍ଭ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହା ଅଗଷ୍ଟ ମାସ 12 ତାରିଖରେ ଆରମ୍ଭ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କଲା? 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ତାର କାର୍ଯ୍ୟ ଆରମ୍ଭ କରିଥିଲା। ସତ୍ୟବାଦୀ ବନବିଦ୍ୟାଳୟର ସମ୍ପାଦକ କିଏ ଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟର ସମ୍ପାଦକ ଥିଲେ। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ଆସିଥାଏ। ଏହି ସର୍ଟ କ୍ୱେଶ୍ଚନ୍ରେ କନଫ୍ୟୁଜ୍ ହେବ ନାହିଁ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ। ମନେ ରଖ, ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ବୁଝିପାରିଲ? ସତ୍ୟବାଦୀ ବନବିଦ୍ୟାଳୟକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେତେ ମସିହାରେ ବନ୍ଦ ହୋଇଯାଇଥିଲା? 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶାବାସୀ କ'ଣ ବୋଲି ସମ୍ବୋଧନ କରୁଥିଲେ? ପଞ୍ଚସଖା। ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ 5 ଜଣ ଆଦର୍ଶ ଶିକ୍ଷକ ଶିକ୍ଷାଦାନ କରୁଥିଲେ ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ନୀଳକଣ୍ଠ ଦାସ। ସତ୍ୟବାଦୀ ବନବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଓକେ, ନେକ୍ସଟ, ଓଡ଼ିଶାରେ ଉତ୍କଳମଣି ବୋଲି କାହାକୁ କୁହାଯାଏ? ଗୋପବନ୍ଧୁଙ୍କୁ ଓଡ଼ିଶାରେ ଉତ୍କଳମଣି ବୋଲି କୁହାଯାଏ। ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କ'ଣ? 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କେଉଁଟି ନୁହେଁ? କେଉଁଟି ନୁହେଁ କହିଛି। ଲାଷ୍ଟକୁ ଭଲ ଭାବରେ ପ୍ରଶ୍ନ ପଢ଼ିବ। ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କେଉଁଟି ନୁହେଁ? ବହୁତ ପିଲା ପାଠ ପଢ଼ିବାକୁ ଆସିଲେ, ଏହା ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ ନୁହେଁ। ଏହା 2 ମାର୍କରେ ମଧ୍ୟ ଆସିଥାଏ, ମନେ ରଖ। ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର 2ଟି କାରଣ ଲେଖ। ପ୍ରଶ୍ନ ଆସିଲେ କ'ଣ ଲେଖିବ? ସ୍ଥାନୀୟ ଲୋକ ସମ୍ପର୍କର ଅଭାବ, ଆର୍ଥିକ ଅନଟନ, ଗୋପବନ୍ଧୁଙ୍କ ରାଜନୀତିରେ ଯୋଗଦାନ। ଓକେ, ଗୋପବନ୍ଧୁ ରାଜନୀତିରେ ଯୋଗଦାନ ଦେଇଥିଲେ, ପଇସା ଟଙ୍କାର ଘୋର ଅଭାବ ହୋଇଥିଲା ଏବଂ ସ୍ଥାନୀୟ ଲୋକ ସତ୍ୟବାଦୀ ବନବିଦ୍ୟାଳୟକୁ ସପୋର୍ଟ କରିନଥିଲେ, ସେଥିପାଇଁ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ଏବଂ ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ଯୋଗୁଁ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ। ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କଲା? 1914 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ବର୍ଷିଆ ମଞ୍ଜୁରୀ ଲାଭ କରିଥିଲା। କେତେ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାୟୀ ମଞ୍ଜୁରୀ ଲାଭ କରିଥିଲା? 1917 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାୟୀ ମଞ୍ଜୁରୀ ଲାଭ କରିଥିଲା। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ନଥିଲେ? ମଧୁସୂଦନ ରାଓ। ଏହାକୁ ଭଲ ଭାବରେ ମନେ ରଖ, ମଧୁସୂଦନ ରାଓ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ନଥିଲେ। ଶ୍ରୀ ଅରବିନ୍ଦ। ବର୍ତ୍ତମାନ ଆମେ ଶିକ୍ଷାବିତ୍ ଶ୍ରୀ ଅରବିନ୍ଦଙ୍କ ବିଷୟରେ ସର୍ଟ କ୍ୱେଶ୍ଚନକୁ ପଢ଼ିବା। ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ କଲିକତାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1872 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। କେଉଁ ସହରରେ? କଲିକତା। ଅରବିନ୍ଦଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମୃଣାଳିନୀ ଦେବୀ ଅରବିନ୍ଦଙ୍କ ପତ୍ନୀଙ୍କ ନାମ ଥିଲା। ଶ୍ରୀ ଅରବିନ୍ଦ କେତେ ମସିହାରେ ବଙ୍ଗ ବିପ୍ଳବରେ ଲେଖନୀ ଚାଳନା କରିଥିଲେ? 1905 ମସିହାରେ ଶ୍ରୀ ଅରବିନ୍ଦ ବଙ୍ଗ ବିପ୍ଳବରେ ଲେଖନୀ ଚାଳନା ଆରମ୍ଭ କରିଥିଲେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ? ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ମହାତ୍ମା ଗାନ୍ଧୀ ହେଉଛନ୍ତି ମୌଳିକ ଶିକ୍ଷାର ପ୍ରବର୍ତ୍ତକ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନର ଏକ ବୈଶିଷ୍ଟ୍ୟ ଲେଖ। ଦିବ୍ୟ ସମାଜ ଗଠନ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଦର୍ଶନର ଏକ ବୈଶିଷ୍ଟ୍ୟ ଅଟେ। ଶ୍ରୀ ଅରବିନ୍ଦଙ୍କ ସମ୍ପାଦନରେ ପ୍ରକାଶିତ ପତ୍ରିକାର ନାମ କ'ଣ ଥିଲା? ମାନବଚକ୍ର, ବନ୍ଦେ ମାତରମ୍, ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପତ୍ରିକାକୁ ପ୍ରକାଶିତ କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗଶାଳାର ନାମ କ'ଣ? ଅରୋଭିଲ୍ ଥିଲା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗଶାଳା। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଓକେ, ଏଗୁଡ଼ିକ ତୁମେ ସବୁ ମନେ ରଖିବ। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ପଣ୍ଡିଚେରୀଠାରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ରହିଛି। ଓରୋଭିଲ୍ କେବେ ପ୍ରତିଷ୍ଠା କରାଯାଇଥିଲା? ଓରୋଭିଲ୍ 1968 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ମଧ୍ୟ ମନେ ରଖିବ। ଫରାସୀ ଦାର୍ଶନିକ ରୁଷୋ, ଜିନ୍ ଜ୍ୟାକସ୍ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏକଥା କିଏ କହିଥିଲେ? ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। ଏହାକୁ ଭଲ ଭାବରେ ମନେ ରଖ। କିଏ କହିଥିଲେ? ପଠନ ହେଉଛି ବାଲ୍ୟକାଳର ଅଭିଶାପ, ରୁଷୋ କହିଥିଲେ। ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ? ରୁଷୋ ରଚନା କରିଥିଲେ ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ। ପ୍ରକୃତିକୁ ଫେରିଚାଲ, ଏହି ସ୍ଲୋଗାନ କାହାର ଥିଲା? ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୁଷୋ ପ୍ରକୃତିକୁ ଫେରିଚାଲ ସ୍ଲୋଗାନ ଦେଇଥିଲେ। ରୁଷୋ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ? 1778 ମସିହାରେ ରୁଷୋ ପ୍ରାଣତ୍ୟାଗ କରିଥିଲେ। 1778 ମସିହାରେ ରୁଷୋ ପ୍ରାଣତ୍ୟାଗ କରିଥିଲେ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ ରୁଷୋ ଜନ୍ମଗ୍ରହଣ କରିଥିଲେ। ରୁଷୋ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ରୁଷୋଙ୍କର ଶିକ୍ଷା ଦର୍ଶନ ଆମେ କେଉଁ ଗ୍ରନ୍ଥରୁ ଜାଣିବାକୁ ପାଇଥାଉ? ରୁଷୋଙ୍କ ଶିକ୍ଷା ଦର୍ଶନ ଆମେ ରୁଷୋଙ୍କ ଏମିଲି ଗ୍ରନ୍ଥରୁ ଆମେ ଜାଣିବାକୁ ପାଇଥାଉ। ଏମିଲି ପୁସ୍ତକ କିଏ ରଚନା କରିଥିଲେ? ଏମିଲି ପୁସ୍ତକ ରୁଷୋ ରଚନା କରିଥିଲେ। ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ ଚାରୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି। ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷାନୀତିକୁ ପ୍ରକୃତିବାଦ କୁହାଯାଏ। ରୁଷୋଙ୍କ ସମାଜ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ରୁଷୋଙ୍କ ସମାଜ ଚୁକ୍ତି ଗ୍ରନ୍ଥଟି ରାଜନୀତି କ୍ଷେତ୍ରରେ ଅବଦାନ ଅଟେ। ଜନ୍ ଡ୍ୟୁଇ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ ଡ୍ୟୁଇ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ କେତେ ମସିହାରେ ଭର୍ମେଣ୍ଟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ? 1879 ମସିହାରେ ଜନ୍ ଡ୍ୟୁଇ ଭର୍ମେଣ୍ଟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ। ଡ୍ୟୁଇ କେତେ ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଥିଲେ? ଜନ୍ ଡ୍ୟୁଇ 1894 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଥିଲେ। ଜନ୍ ଡ୍ୟୁଇ କେତେ ମସିହାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? 1896 ମସିହାରେ ଡ୍ୟୁଇ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ଜନ୍ ଡ୍ୟୁଇ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1952 ମସିହାରେ ଜନ୍ ଡ୍ୟୁଇ ମୃତ୍ୟୁବରଣ କରିଥିଲେ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଏହା କିଏ କହିଥିଲେ? ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଏହା କିଏ କହିଥିଲେ? ଏହା ଜନ୍ ଡ୍ୟୁଇ କହିଥିଲେ। ମନେ ରଖିଦିଅ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଜନ୍ ଡ୍ୟୁଇ କହିଥିଲେ। ଜନ୍ ଡ୍ୟୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବର୍ଲିଂଟନ୍ଠାରେ ଡ୍ୟୁଇ ଜନ୍ମଗ୍ରହଣ କରିଥିଲେ। ଜନ୍ ଡ୍ୟୁଇ ଜଣେ କ'ଣ ଥିଲେ? ଡ୍ୟୁଇ ଜଣେ ପ୍ରୟୋଗବାଦୀ ଥିଲେ। ଓକେ, ଏହି ପ୍ରଶ୍ନର ନୋଟ୍ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯିବ। ଏହି ନୋଟ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ କରିଦେବି, ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଏହାକୁ ପାଇଯିବ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2ର ଟପ୍ ଲେଭେଲ୍ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା ଏବଂ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ତୁମେ ଏଜୁକେସନ୍ର ସମସ୍ତ କ୍ଲାସ୍କୁ ଦେଖିନିଅ।